ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି କାହାଣୀଟି ଆମ ପାଖକୁ ରାଜୁ ଭାଇ ପଠାଇଛନ୍ତି। ତ ଚାଲନ୍ତୁ ସେ ପଠାଇଥିବା କାହାଣୀଟିକୁ ଶୁଣିବା। ମୋ ନାଁ ରାଜୁ, ମୋ ଘର ଜଗତସିଂହପୁରରେ। ଏ କାହାଣୀ ମୋ ଜୀବନର ଏକ ସତ୍ୟ ଘଟଣା ଉପରେ ଆଧାରିତ। ଚାଲନ୍ତୁ ଶୁଣିବା ମୁଁ ଆଉ ମୋ ସାଙ୍ଗ କେମିତି ପ୍ଲାନ୍ କରି ମୋ ବୋଉକୁ ଆମେ ଖୁବ୍ ମଜା କରିଲୁ। ମୋ ନାଁ ରାଜୁ, ମୁଁ ଜଗତସିଂହପୁରରେ ରହେ। ମୋ ଘରେ ମୁଁ, ମୋ ବାପା ଆଉ ମୋ ବୋଉ ରହୁ। ମୋ ବୋଉ ବିଷୟରେ କହିବାକୁ ଗଲେ ନାଁଟି ତାର ସୁମି, ବୟସ 40 ବର୍ଷ। ଦେଖିବାକୁ ଟିକେ ଗେଡ଼ି, ଟିକେ ଶ୍ୟାମଳୀ ରଙ୍ଗର। ତାର ପଛ 36, ଆଗ ଦୁଇଟି 34। ସେ ଆଗରୁ ବହୁତ ଲୋକଙ୍କ ସହିତ ସମ୍ପର୍କ ରଖିଛି ବୋଲି ମୁଁ ଜାଣିଛି। ସେଥିପାଇଁ ବାପା ତାକୁ ବହୁତ ମାରନ୍ତି। ମୁଁ ବଡ଼ ହେବା ବେଳେ ମୋ ବୋଉ ପ୍ରତି ମୋର କାମନା ଆରମ୍ଭ ହେଲା। ତାକୁ ଦେଖି ମୁଁ କେତେ ରାତି ମୋର ନିଜକୁ ଶାନ୍ତି କରିଛି ଆଉ ଶୋଇଛି। ଦିନେ ମୁଁ ତାକୁ ତା ସହିତ କେମିତି ସମ୍ପର୍କ ରଖିବି ବୋଲି ଯୋଜନା ବନେଇଲି। ମୁଁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଓଡ଼ିଆ ଷ୍ଟୋରି ଅଙ୍କିତ ଜିରୋରେ ଥିଲି। ସେଠି ସମସ୍ତେ ବୋଉ ସହିତ ସମ୍ପର୍କ ରଖିବା ବିଷୟରେ କଥା ହୁଅନ୍ତି। ମୁଁ ବି ତାଙ୍କ ସହ କଥା ହୁଏ। ଗ୍ରୁପରେ ମୁଁ ଜଣେ ସାଙ୍ଗକୁ କହିଲି ମୁଁ ତାକୁ ମୋ ବୋଉକୁ କେମିତି କରିବି ତାକୁ ଯୋଜନା ପଚାରିଲି। ସେ କହିଲା, ଯଦି ତୁ କରିବୁ ତାହେଲେ ମୋତେ ବି ଦେବୁ। ମୁଁ ରାଜି ହୋଇଗଲି ଆଉ ତାକୁ ଗୋଟେ ପ୍ଲାନ୍ ଦେଲି। ତା ଘର ବ୍ରହ୍ମପୁରରେ। ସେଠି ଆମର ଜଣେ ରିଲେଟିଭ୍ ରୁହନ୍ତି। ତାଙ୍କର ଘର ଛୋଟିଆଟା ବୋଲି ଆମେ ଯେତେବେଳେ ଯାଉ ଦିନରେ ତାଙ୍କ ଘରେ ବୁଲି ରାତିରେ ହୋଟେଲରେ ରହୁ। ମୁଁ ମୋ ସାଙ୍ଗକୁ ମୋର ଯୋଜନା କହିଲି ଯେ ଆମେ ଏହି ରବିବାର ବ୍ରହ୍ମପୁର ଯିବୁ ଆଉ ସେଠି ଗୋଟେ ହୋଟେଲରେ ରହିବୁ ଆଉ ସେଇ ହୋଟେଲରେ ରାତିରେ ପ୍ଲାନ୍ କରି ମିଶି ଆମେ ବୋଉ ସହିତ ସମ୍ପର୍କ ରଖିବା। ସେ ରାଜି ହୋଇଗଲା। ରବିବାର ଦିନ ସକାଳେ ଆମେ ବ୍ରହ୍ମପୁର ଗଲୁ। ସେଠି ଦିନରେ ବୁଲିକି ସନ୍ଧ୍ୟାବେଳେ ରୁମ୍କୁ ଆସିଲୁ। ମୁଁ ମୋର ସାଙ୍ଗକୁ କଲ୍ କରିକି ଡାକି ଦେଇଥିଲି। କିଛି ସମୟ ପରେ ସେ ରୁମ୍କୁ ଆସିଲା। ମୁଁ ତାକୁ ବୋଉ ସହ ପରିଚୟ କରେଇଲି। ମୋ ବୋଉକୁ କହିଲି, ଏଇ ମୋର ଫେସବୁକ୍ ଫ୍ରେଣ୍ଡ, ଆଙ୍କ ଘର ଏଇଠି। ବୋଉ ବି ତା ସହ କଥା ହେଲା, ଭଲ ମନ୍ଦ ପଚାରିଲା। ରାତି 9ଟା ବାଜିଲା। ସାଙ୍ଗ ଘରକୁ ଯିବାକୁ କହିଲା। ମୁଁ କହିଲି, ରହ, ଏଇଠି ଖାଇକି ଯିବୁ। ବୋଉ ବି ତାକୁ ବାଧ୍ୟ କଲା। ସେ ରାଜି ହୋଇକି ସେଇଠି ରହିଲା। ଆମେ ଖାଇବା ଅର୍ଡ଼ର କରିଲୁ। କିଛି ସମୟ ପରେ ଖାଇବା ଆସିଲା। ସମସ୍ତେ ବସି ଖାଇଲୁ। ଖାଇସାରିବା ପରେ ମୁଁ ଗାଧୁଆ ଘରକୁ ଯିବି ବୋଲି କହି ଗାଧୁଆ ଘରକୁ ପଳେଇଲି। ଘର ଭିତରେ ଖାଲି ସେ ସାଙ୍ଗ ଆଉ ବୋଉ ଥିଲେ। ମୁଁ ଜାଣିଶୁଣି ଗାଧୁଆ ଘର କବାଟ କୋଣରେ ଦେଖୁଥିଲି। ବୋଉ ବସି ମୋବାଇଲ ଦେଖୁଥିଲା ଆଉ ସାଙ୍ଗ ତା ପାଖରେ ବସିଥିଲା। ସେଇଠୁ ସାଙ୍ଗ ବୋଉକୁ ଏମିତିରେ ପଚାରିଲା, ଆଉ ମାଉସୀ, ଆପଣ ଭାରି ସୁନ୍ଦରୀ। ବୋଉ ଟିକେ ଲାଜ କଲା, କହିଲା, ନା, ଏ ବୁଢ଼ୀ ବୟସରେ କିଏ କହିଲା ମୁଁ ସୁନ୍ଦରୀ ବୋଲି। ସାଙ୍ଗ କହିଲା, ନା ମାଉସୀ, ତମ ଭଳିଆ ସ୍ତ୍ରୀ ଯିଏ ପାଇଥିବ ସେ ପୁରା ଖୁସିରେ ଥିବ। ବୋଉ ଲାଜେଇଗଲା। ସାଙ୍ଗ ଏମିତି ମିଠା ମିଠା କଥା କହି ବୋଉର ଜଙ୍ଘ ଉପରେ ହାତ ପକେଇଲା। ବୋଉ ଗୋଟେ ନାଇଟି ପିନ୍ଧିଥିଲା। ସାଙ୍ଗ ହାତ ପକେଇବା ଦେଖି ସେ କହିଲା, ପୁଅ, ଏ କ'ଣ କରୁଛୁ? ସାଙ୍ଗ କହିଲା, ମୁଁ ସେଇଆ କରୁଛି ଯାହା ଆପଣଙ୍କୁ ଦରକାର। ବୋଉ କହିଲା, ନା, ମୋତେ କିଛି ଦରକାର ନାହିଁ, ହାତ ଉଠା ପୁଅ ଆସୁଥିବ। ସେ କହିଲା, ନା, କେହି ଆସୁନାହାନ୍ତି, ଚାଲ ଟିକେ ଆମେ ମଜା କରିବା। ବୋଉ ମନା କଲା, ହେଲେ ସାଙ୍ଗ ତାକୁ ମାଡ଼ି ବସି ତା ଓଠକୁ କାମୁଡ଼ି ଚାଲିଲା। ବୋଉ ଆଉ ଚିଲେଇ ପାରିଲାନି। ତା ହାତରେ ସେ ସାଙ୍ଗର ପିଠିକୁ ମାରିଲା, ହେଲେ ସାଙ୍ଗ ତାକୁ ଜମାରୁ ଛାଡ଼ିଲାନି। ଗୋଟେ ହାତରେ ତା ମୁହଁକୁ ମାଡ଼ି ବସିଲା ଆଉ ଗୋଟେ ହାତରେ ତା ଗୁପ୍ତାଙ୍ଗରେ ହାତ ପୂରେଇ ତା ଭିତରେ ଆଙ୍ଗୁଳି ମାରିଲା। ବୋଉ ବି ଧୀରେ ଧୀରେ ଗରମ ହୋଇଗଲା ଆଉ ମୋ ସାଙ୍ଗର ଭିତରେ ହାତ ପୂରେଇ ତାର ଧରିକି ହଲେଇଲା। ସାଙ୍ଗର ସେଇଟା ପାଖାପାଖି 8 ଇଞ୍ଚ ହେବ। ପୁରା ଠିଆ ହୋଇଥିଲା। ବୋଉ ସାଙ୍ଗକୁ କହିଲା, ଏବେ ଏସବୁ କରନି, ପୁଅ ପଳେଇ ଆସିବ। ତମେ ଆଜି ଏଇ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଦିଅ। ପୁଅ ଆସି ଶୋଇପଡ଼ିଲା ପରେ ମୁଁ ତମ ପାଖକୁ ଯିବି। ସାଙ୍ଗ ବି ରାଜି ହୋଇଗଲା ଆଉ ସାଙ୍ଗ ବୋଉକୁ ଟିକେ ଗେଲ କରିଦେଇ ଚୁପଚାପ ତା ଜାଗାରେ ବସିଗଲା। ମୁଁ ଜାଣିଗଲି ପ୍ଲାନ୍ ସକ୍ସେସ୍ ହୋଇଗଲା। ମୁଁ ଗାଧୁଆ ଘରୁ ବାହାରକୁ ଆସିଲି। ସାଙ୍ଗ ବି ଘରକୁ ଯାଉଛି ବୋଲି କହି ପଳେଇଲା। ସାଙ୍ଗ ତଳକୁ ଯାଇ ଗୋଟେ ରୁମ୍ ବୁକ୍ କରିଦେଲା ଆମ ରୁମ୍ ସାଇଡ଼ରେ।
ସେ ଯାଇକି ତା ରୁମ୍ କବାଟ ଖୋଲି ଶୋଇପଡ଼ିଲା। ରାତି ପ୍ରାୟ 12ଟା କି 1 ହେବ। ମୁଁ ଶୋଇବାର ଅଭିନୟ କରୁଥିଲି। ମୁଁ ଦେଖିଲି ବୋଉ ଉଠିଲା ଆଉ ଲାଇଟ୍ ଲଗାଇ ଦେଖିଲା ମୁଁ ଶୋଇଛି ନା ନାହିଁ। ଯେତେବେଳେ ସେ କନଫର୍ମ ହେଲା ଯେ ମୁଁ ଶୋଇପଡ଼ିଛି, ତାପରେ ସେ ଚୁପଚାପ ଲାଇଟ୍ ଅଫ୍ କରି କବାଟ ଆଉଜେଇ ସେ ସାଙ୍ଗ ରୁମ୍କୁ ଗଲା। ମୁଁ ବି ଉଠିକି ଲୁଚିକି ତା ପଛରେ ଗଲି। ସେ ତା ରୁମ୍ରେ ପଶିଲା ବେଳେ ମୁଁ ବି ଲୁଚିକି ତା ରୁମ୍ ଭିତରକୁ ପଶିଗଲି। ସାଙ୍ଗ ଲାଇଟ୍ ଅଫ୍ କରିଥିବାରୁ ବୋଉ ଜାଣିପାରିଲାନି। ମୁଁ ତାଙ୍କ ଖଟ ସାଇଡ଼ରେ ଲୁଚିଗଲି। ବୋଉ କବାଟ ଦେଇଦେଲା ଆଉ ଜିରୋ ଲାଇଟ୍ ଅନ୍ କରିଦେଲା। ସାଙ୍ଗ ତାର ସବୁ ଖୋଲିଦେଲା ଆଉ ବୋଉ ପାଖକୁ ଯାଇ ତାକୁ ମାଡ଼ି ବସି ତାକୁ ଗେଲ କରିବାକୁ ଲାଗିଲା। ବୋଉ ବି କାମ ଉତ୍ତେଜନାରେ ତାର ଧରି ହଲେଇବାକୁ ଲାଗିଲା। ସାଙ୍ଗ ତାପରେ ବୋଉର ଓହ୍ଲେଇ ଦେଲା। ବୋଉ ଭିତରେ କିଛି ପିନ୍ଧିନଥାଏ। ସେ ତାକୁ ଖଟକୁ ପକାଇଦେଲା। ତାପରେ ତାର ବିଶାଳକାୟ ଗୋଲ ଗୋଲ ଦୁଇଟିକୁ ତୋଳି ବୋଉର ଗୁପ୍ତାଙ୍ଗକୁ ଚାଟିଲା। ବୋଉ ସାଙ୍ଗର ମୁଣ୍ଡକୁ ତା ଗୁପ୍ତାଙ୍ଗ ଭିତରକୁ ପୁରେଇଲା। କହିଲା ଚାଟି ପକା। ସାଙ୍ଗ ଏମିତି କିଛି ସମୟ ଚାଟିବା ପରେ ତାର ନେଇ ବୋଉର ସେଇଠି ସେଟ୍ କଲା। ସେ ଧୀରେ ଧୀରେ ତା ଭିତରେ ତାର ମୋଟାକୁ ପୁରେଇଲା। ବୋଉ ଧୀରେ କି ଚିଲେଇଲା। ସାଙ୍ଗ ଧୀରେ ଧୀରେ କରି ତାର ପୁରା ତା ବୋଉର ଭିତରକୁ ପୁରେଇ ଦେଲା। ତାପରେ ସେ ଜୋର ଜୋରରେ ବୋଉକୁ କରିଚାଲିଲା। ବୋଉ ଖାଲି ଚିଲେଇ କହୁଥାଏ। ମୁଁ ତାକୁ ଦେଖି ମୋର ହଲାଉଥିଲି। ଏମିତି 15 ମିନିଟ୍ କରିବା ପରେ ସାଙ୍ଗର ବାହାରିବାର ସମୟ ହେଲା। ସାଙ୍ଗ କହିଲା ଆକୁ କେଉଁଠି ଛାଡ଼ିବି? ବୋଉ କହିଲା ଦେ ମୋ ପାଟିରେ ଦେ। ସେ ତାର ସବୁ ପାଣିକୁ ବୋଉର ପାଟିରେ ଦେଇଦେଲା। ବୋଉ ଅମୃତ ଭଳି ସବୁ ପାଣିକୁ ପିଇଦେଲା। ସେ ତାର ସେଇଟାକୁ ଚାଟି ଚାଟି ସଫା କରିଲା। ମୁଁ ଲୁଚିକି କବାଟ ଖୋଲି ମୋ ରୁମ୍କୁ ପଳେଇ ଆସିଲି। ମୋ ସାଙ୍ଗ ମୋତେ ମେସେଜ କରି କହିଲା ତତେ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ସାଙ୍ଗ ତୋ ବୋଉ ଭଳିଆ ମାଲ ମିଳିଗଲେ ନା କେଉଁ ଟୋକିକୁ କରିବାକୁ ଇଚ୍ଛା ହେବ। ମୁଁ ତାକୁ କହିଲି ତୋର ଯେତେବେଳେ ଇଚ୍ଛା ହେବ ମୋତେ କହିବୁ, ମୁଁ ଦେବି ମୋ ବୋଉକୁ ତତେ। ସାଙ୍ଗ କହିଲା ହଉ ସାଙ୍ଗ, ଏଥରକ ତୋ ବୋଉକୁ ମୁଁ ଏଭଳି ଯେତେବେଳେ ଇଚ୍ଛା ହେବ କରିବି। ମୁଁ ହଁ କହିଲି। ସେ ମୋତେ କହିଲା ତୁ ଏବେ ତୋ ବୋଉକୁ କର। ମୁଁ ହଁ କହିକି ଫୋନ୍ କାଟିଲି। ମୋ ରୁମ୍ରେ ଜିରୋ ଲାଇଟ୍ ଲାଗିଥିଲା। ମୁଁ ଦେଖିଲି ବୋଉ ଆସି ଗାଧୁଆ ଘରକୁ ଗଲା ଆଉ କିଛି ସମୟ ପରେ ବାହାରକୁ ଆସି ମୋ ପାଖରେ ଶୋଇଲା। ମୋର ପୁରା ଗରମ ହୋଇକି ଠିଆ ହୋଇକି ଥିଲା। କିଛି ସମୟ ଗଲା ପରେ ମୁଁ ବୋଉ ଆଡ଼କୁ ଯାଇ ତାକୁ ପଛପଟୁ ଜାବୁଡ଼ି ଧରିଲି। ବୋଉ ଭାବିଲା ମୁଁ ଶୋଇପଡ଼ିଛି। ନିଦରେ ତା ଉପରେ ହାତ ପକାଇଛି। ସେତେବେଳକୁ ମୋର ପୁରା ଠିଆ ହୋଇକି ପୁରା ରହିଥାଏ। ମୁଁ ମୋର ସବୁ ଖୋଲି ଦେଇଥିଲି। ଭିତରେ କିଛି ନଥିଲା। ଗୋଟେ କମ୍ବଳ ଘୋଡ଼େଇ ହୋଇଥିଲି। ବୋଉ ଜାଣିପାରିଲାନି ମୁଁ ଖୋଲା ହୋଇକି ଶୋଇଛି। ମୁଁ ତାକୁ କୁଣ୍ଡେଇକି ଶୋଇଲା ବେଳେ ମୋର ପୁରା ଗରମ ହୋଇ ତାର ପଛରେ ଚାପି ହୋଇକି ରହିଥିଲା। ବୋଉ ଗୋଟେ ଗରମ ଜିନିଷ ତା ପଛରେ ବାଜୁଛି। ସେ ସେଇଠୁ ତା ହାତ ପଛକୁ ଆଣି ତା ପଛ ପାଖକୁ ହାତ ମାରିଲା ବେଳେ ମୋର ଧରି ପକାଇଲା। ସେ ଡରିକି କମ୍ବଳ କାଢ଼ିଲା। ଦେଖିଲାକୁ ମୁଁ ଖୋଲା ହୋଇକି ଶୋଇଛି। ସେ ସେଇଠୁ ମୋତେ ଡାକିଲା। କହିଲା ଆରେ ତୁ ଖାଲି ଦେହରେ କ'ଣ ଶୋଇଛୁ? ମୁଁ କହିଲି ମୋତେ ଭଲ ଲାଗୁଛି। ସେ ସେଇଠୁ ମୋତେ ପାଟି କଲା। କହିଲା ଚୁପଚାପ ପିନ୍ଧିକି ଶୋ। ତୋ ବୋଉର ସାମ୍ନାରେ ତୁ ଏମିତି ହୋଇକି କ'ଣ ଶୋଇଛୁ? ତୁ କ'ଣ ଆଉ ଛୋଟ ପିଲା? ତୋତେ ପୁରା 20 ବର୍ଷ ହେଲାଣି। ମୁଁ ସେଇଠୁ ପଚାରିଲି ମୋର ଏଭଳି ହୋଇ ଶୋଇବାରେ ତୋର କ'ଣ ପ୍ରୋବ୍ଲେମ୍ ହେଉଛି କି? ସେ ରାଗିକି କହିଲା ତୁ କ'ଣ କିଛି ଜାଣିପାରୁନୁ? ତୋ ବୋଉର ସାମ୍ନାରେ ତୋର ଏମିତି ଗରମ କରି ରଖିଛୁ, ପୁଣି କହୁଛୁ କ'ଣ କଲି? ମୁଁ ରାଗି ତାକୁ ମୋ ଆଡ଼କୁ ମାଡ଼ି ବସି କହିଲି ମୁଁ ଜାଣିଛି ମୁଁ କ'ଣ କରୁଛି। ତୋତେ ଏତେ ଖରାପ ଲାଗୁଛି ଯଦି ମୋର, ତାହେଲେ କ'ଣ ସେ ଟୋକାର ଭଲ ଲାଗୁଛି? ବୋଉ ଡରିଗଲା। କହିଲା କୋଉ ଟୋକା? ମୁଁ କହିଲି ଯାହା ପାଖରେ ତୁ ଟିକେ ସମୟ ପୂର୍ବରୁ କୁକୁର ପରି ମଜା ନେଉଥିଲୁ। ସେ କହିଲା ତୁ କେମିତି ଦେଖିଲୁ? ତୋତେ ଖରାପ ଲାଗିଲାନି ନିଜ ବୋଉକୁ ଏମିତି ଦେଖିଛୁ? ମୁଁ କହିଲି ବୋଉ ଯଦି ଏମିତି କାମ କରିବ ତାହେଲେ ଦେଖିବାରେ ଅସୁବିଧା କ'ଣ? ତୁ ସେତେବେଳେ ତାର ନେଉଥିଲୁ, ଏବେ ମୋର ଟିକେ ନେ। ବୋଉ ମନା କଲା। ମୁଁ ରାଗିକି ତା ନାଇଟି ଚିରି ପକେଇଲି। ତାକୁ ପୁରା ଖୋଲା କରିଦେଲି। ସେ ଚିଲେଇବାକୁ ବାହାରୁଥାଏ। ମୁଁ ତା ପାଟିକୁ ମାଡ଼ି ବସି ମୋର ନେଇ ଜୋରରେ ତା ଭିତରେ ପୂରେଇ ଦେଲି। ସେ ଚିଲେଇ ପାରୁନଥିବାରୁ ମୋର ହାତ କାମୁଡ଼ି ଦେଲା। ମୁଁ ଜୋରରେ ତାକୁ କରି ଚାଲିଲି। ସେ ବି ଧୀରେ ଧୀରେ ଗରମ ହେଲା। ମୁଁ ଜାଣିଥିଲି ସାଙ୍ଗ ତାକୁ ପୁରା ସନ୍ତୁଷ୍ଟ କରିନାହିଁ। ସେଥିପାଇଁ ମୁଁ ତାକୁ ନନ୍ଷ୍ଟପ୍ ତା ସହିତ ମଜା କରି ଚାଲିଲି। ସେ ଟିକେ ସମୟ ପରେ ମୋତେ ସପୋର୍ଟ କଲା। ସେ ବି ମୋତେ କହୁଥାଏ
করে ଚାଲ ତୁ ଯେଉଁ ଗାତରୁ ବାହାରିଥିଲୁ ସେଇ ଗାତକୁ ଆଜି ଶାନ୍ତି କରିଦେ। ମୁଁ ହଁ କହି ତାକୁ ଆହୁରି ଜୋରରେ କରି ଚାଲିଲି। ତାପରେ ମୁଁ ମୋର ତା ଭିତରୁ କାଢ଼ିଲି। ସେ କହିଲା କ'ଣ ହେଲା? ମୁଁ କହିଲି ତୋର ଏଇଠି ତ ସମସ୍ତେ କରୁଛନ୍ତି, ମୁଁ ଆଜି ତୋ ପଛରେ କରିବି। ସେ ମନା କଲା, କହିଲା ନା ସେଇଠି କଲେ ଜୋରରେ କଷ୍ଟ ହେବ। ମୁଁ ତା କଥା ନ ଶୁଣି ତାକୁ ଜବରଦସ୍ତି ବୁଲେଇ ଦେଇ ତା ପଛକୁ ଟେକି ଦେଇ ମୋର ପୁରେଇବାକୁ ଚେଷ୍ଟା କଲି। ବହୁତ ଟାଇଟ୍ ଥିଲା। ତାପରେ ମୁଁ ମୋର ଏଇଠି ଛେପ ମାରି ଧୀରେ ଧୀରେ ତା ଭିତରେ ପୁରେଇ ପୁରା ଭିତରକୁ ପୁରେଇ ଦେଲି। ସେ ଚିଲେଇ ଉଠିଲା। ମୁଁ ତାର ମୁହଁ ତକିଆରେ ମାଡ଼ିଲି ଆଉ ତା ପଛରେ ଜୋର ଜୋରରେ କରି ଚାଲିଲି। ସେ କାନ୍ଦି ପକାଇଲା। କିଛି ସମୟ ଗଲା ପରେ ସେ ନିଜେ ତାର ପଛକୁ ଟେକି ମଜା ନେଲା। ଏମିତି 30 ମିନିଟ୍ ଗଲା ପରେ ବୋଉ ବି ପାଣି ଛାଡ଼ିଲା। ମୋର ବି ପାଣି ଛାଡ଼ିବାର ସମୟ ହୋଇଗଲା। ସେ କହିଲା ଦେ ସବୁ ପାଣିକୁ ମୁଁ ପିଇଦେବି। ମୁଁ ମୋର ବାହାର କରି ବୋଉର ପାଟିରେ ପୁରେଇଲି। ସେ ସବୁ ପାଣିକୁ ପିଇଲା। ଆମେ ଦୁହେଁ ରାତିରେ ଏମିତି 4ରୁ 5 ଥର ସମ୍ପର୍କ ରଖିଲୁ। ଦୁହେଁ ଏଭଳି କିଛି ନ ପିନ୍ଧିକି ଶୋଇଲୁ। ସକାଳୁ ଉଠି ବସ୍ରେ ବସି ଘରକୁ ଫେରିଲୁ। ଆମେ ବାଟ ସାରା ମୋ ବୋଉର ଦଳୁଥାଏ ଆଉ ସେ ମୋର ହାତ ପୁରେଇ ହଲାଉଥାଏ। ଏହାପରେ ଆମ ଘରକୁ ପହଞ୍ଚି ଯେତେବେଳେ ଇଚ୍ଛା ହୁଏ ଦୁହେଁ ମିଶିକି ମନ ଇଚ୍ଛା ଖୁବ୍ ମଜା କରୁ। ଏହାପର କାହାଣୀରେ ମୁଁ ଆପଣମାନଙ୍କୁ କହିବି ମୁଁ କେମିତି ବୋଉକୁ ଅନ୍ୟ ଲୋକ ସହିତ ସମ୍ପର୍କ ରଖିଲା ବେଳେ ପୁଣି ଦେଖିଲି ମୋ ବୋଉ ଅନ୍ୟ ଲୋକ ପାଖରୁ କେମିତି ମଜା ନେଉଥିଲା। ତ ଦର୍ଶକ ବନ୍ଧୁ, କାହାଣୀଟି ଏଇଠି ସମାପ୍ତ ହେଉଛି। କାହାଣୀଟି ଆମ ପାଖକୁ ଆମର ଜଣେ ଭାଇ ପଠାଇଥିଲେ। ଯଦି ଆପଣମାନେ ମଧ୍ୟ ଆପଣମାନଙ୍କର କାହାଣୀକୁ ପଠାଇବାକୁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଆ ଷ୍ଟୋରି ଅଙ୍କିତ 0, ସେଇଠି ଜଏନ୍ ହୁଅନ୍ତୁ। ରହୁଛି, ଧନ୍ୟବାଦ।